ବାଲିଆପାଳରୁ ବଲିଉଡ୍, କଲ୍ ସେଣ୍ଟର ବୟରୁ ବଲିଉଡ୍ ଦୁନିଆର ଖଳନାୟକ, ଓଡ଼ିଆ ପୁଅ ରତିକାନ୍ତ କମିଳା। ନିକଟରେ ରିଲିଜ୍ ହୋଇଥିବା ମୁମ୍ବାଇ ସାଗରେ ନଜର ଆସୁଛନ୍ତି ଓଡ଼ିଆ ଯୁବକ ରତିକାନ୍ତ କମିଳା। ମୁମ୍ବାଇରେ ରହି ବିଭିନ୍ନ ଧାରାବାହିକ ସିନେମାରେ ଅଭିନୟ କରି 2 ନୋଇଡା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ ପାଇଥିଲେ। ଏବେ ରୋଶନୀ ସର୍ଟ ଫିଲ୍ମ ଫେଷ୍ଟିଭାଲ ପାଇଁ ଜୁରି ବୋର୍ଡ ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି କମିଳା। ଏ ପ୍ରତିଯୋଗିତାରେ 150ରୁ ଉର୍ଦ୍ଧ୍ୱ ଦେଶ ଅଂଶଗ୍ରହଣ କରିବେ। କଳା ପ୍ରତି ଯିବେ ତ ଲୋକମାନେ ଆପଣଙ୍କୁ ଡିମୋଟିଭେଟ୍ କରିବେ, କଳା ମାନେ ନିଜ ଲୋକମାନେ ବି ଡିମୋଟିଭେଟ୍। ସେଥିପାଇଁ ମୁଁ ଘର ପାଖରେ କହିଲଥିଲି, ଯେତେବେଳେ ମୋର ଡିଡି ନେସନରେ ଶୋ ଆସିଥିଲା ଏସା ପ୍ରେମ କାଁ ବୋଲି, ସେତେବେଳେ ଶୋ ଟେଲିକାଷ୍ଟ ହବା ଆଜି ହବ ଗୋଟେ ଘଣ୍ଟା 2 ଘଣ୍ଟା ଆଗରୁ ମୁଁ ଫୋନ୍ କରି କହିଲି ଏତେଟାରେ ଆସିବ ମୋର ଶୋ, ତ ଦେଖିନେବ। ତ ସରପ୍ରାଇଜ୍ ଥିଲା ଘର ପାଇଁ ଆଉ ଫ୍ୟାମିଲି ପାଇଁ ପରିବାର ପାଇଁ ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଥିଲା। ରତିକାନ୍ତ ପିଲାଟି ବେଳୁ ଭଲ ପାଠ ପଢ଼ିବା ସହ ଭଲ ମୂର୍ତ୍ତି ମଧ୍ୟ ନିର୍ମାଣ କରିଥିଲେ। ଫାଇନ୍ ଆର୍ଟ ଶିଖିବା ଥିଲା ତାଙ୍କର ଆଗ୍ରହ, ମାତ୍ର ପ୍ରତିବନ୍ଧକ ସାଜିଥିଲା ଅର୍ଥ। ଫାଇନ୍ ଆର୍ଟରେ ଆଗକୁ ଯାଇପାରିନଥିଲେ ରତିକାନ୍ତ, ଘରୁ ପାଦ କାଢ଼ି ଏକ କଲ୍ ସେଣ୍ଟରରେ କାମ କରିବା ପାଇଁ ଗଲେ। ସେଠାରୁ ଆରମ୍ଭ ହୋଇଥିଲା ତାଙ୍କ ସଂଘର୍ଷର କାହାଣୀ। ନ୍ୟାସନାଲ ଏକାଡେମୀ ଅଫ୍ ସିନେମା ଓ ଟେଲିଭିଜନରୁ ଶିକ୍ଷା ସମାପ୍ତ କରିବା ପରେ 2013 ଡିଡି ନ୍ୟାସନାଲରେ ପ୍ରସାରିତ ଏସେ ପ୍ରେମ କାହାଁରେ ସୁଯୋଗ ପାଇଥିଲେ। ଏଇଠୁ ଆରମ୍ଭ ହୋଇଥିଲା କମିଳାଙ୍କ ଛୋଟ ପରଦାର ଯାତ୍ରା। ପରେ ବିଗ୍ ମ୍ୟାଜିକ୍ରେ ଆକବର ବୀରବଲ, କଲର୍ସ ଟିଭିରେ ଚନ୍ଦ୍ରନନ୍ଦିନୀ, ଏନ୍ ଟିଭିରେ ସିଦ୍ଧି ବିନାୟକ, ଷ୍ଟାର ପ୍ଲସ୍ରେ କୟାମତ କି ରାତ, ଜି ଟିଭିରେ ଏସେ ଦିୱାଙ୍ଗୀ ଦେଖି ନେଇ କଭି, ମନମୋହିନୀ, ପ୍ୟୋର ଫାଇଲ୍ ଭଳି 50ରୁ ଉର୍ଦ୍ଧ୍ୱ ଧାରାବାହିକରେ ଅଭିନୟ କରିଛନ୍ତି। ସେହିପରି ବଡ଼ ପରଦାରେ ରାମଗୋପାଳ ବର୍ମାଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ସରକାର 3ରେ ଅଭିନୟ କରିଛନ୍ତି ରତିକାନ୍ତ। ମାର୍ଚ୍ଚ ମାସରେ ରିଲିଜ୍ ହୋଇଥିବା ସଞ୍ଜୟ ଗୁପ୍ତାଙ୍କ ନିର୍ଦ୍ଦେଶିତ ମୁମ୍ବାଇ ସାଗରେ ଜନ ଆବ୍ରାମ ଏବଂ ଇମ୍ରାନ ହସ୍ମିଙ୍କ ସହ ଅଭିନୟ କରିଛନ୍ତି ରତିକାନ୍ତ। କାମ କରିଛି ତ କଳା ପ୍ରତି ମୋର ପ୍ରଥମରୁ ଦୁର୍ବଳତା ଥିଲା। ମୁଁ ଫାଇନ୍ ଆର୍ଟ ପଢ଼ିବାକୁ ଚାହୁଁଥିଲି, ବଟ୍ ଘରର ଆର୍ଥିକ ପରିସ୍ଥିତି ନେଇକି ତ ଗୁଡ଼ାଏ ଜିନିଷ ପ୍ରୋବ୍ଲେମ୍ ଯୋଗୁଁ ମୁଁ ପଢ଼ିପାରିଲିନି। ତାପରେ ମୁଁ ଜବ୍ ପାଇଁ ଆକ୍ଚୁଆଲି ବେଙ୍ଗଲୋର ଯାଇଥିଲି। ବାଲିଆପାଳ ବଲିଉଡ୍ ଯାତ୍ରା ମୋ ପାଇଁ ଏତେ ସାହସାଧ୍ୟ ନଥିଲା। 2014 ମୋର ବଲିଉଡ୍ ଯାତ୍ରା, ବଟ୍ ତା ଆଗରୁ ମୁଁ ଜବ୍ ପାଇଁ ଯାଇଥିଲି ବେଙ୍ଗଲୋର। ବେଙ୍ଗଲୋରରେ ମୋର 6 ବର୍ଷ କାଳ, ନ୍ୟାସନାଲ ଏକାଡେମୀ ସିନେମା ଆଣ୍ଡ ଟେଲିଭିଜନରେ ମୁଁ ଡିପ୍ଲୋମା କଲି ଆକ୍ଟିଂରେ 3 ବର୍ଷ। ତାପରେ ପାସ୍ ଆଉଟ୍ ପରେ ମୁଁ 2014 ଗଲି। 2014 ପରେ ଗୁଡ଼ାଏ ଷ୍ଟ୍ରଗଲ୍ ଭିତରେ 6-7 ମାସ ଷ୍ଟ୍ରଗଲ୍ ପରେ ମୁଁ ଗୋଟେ ଫାଷ୍ଟ ଶୋ କରୁଥିଲି, ଯେଉଁଟା ଡିଜେନ୍ସନର ଶୋ ଥିଲା ଏସା ପ୍ରେମ କାହାଁ ବୋଲି, ସେଥିରେ ଆଜ୍ ଏ ନେଗେଟିଭ ରୋଲ୍ କରୁଥିଲି। ବାଲେଶ୍ୱର ଜିଲ୍ଲା ନୁହେଁ, ପୁରା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ରତିକାନ୍ତ। କ୍ରିଷ୍ଣା ବେହୁରା, ଋତୁରାଜଙ୍କ ଭଳି ବହୁ ଓଡ଼ିଆ ପୁଅ ବଲିଉଡ୍ ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଏବେ ଏଥିରେ ଯୋଡ଼ି ହୋଇଛି ଆଉ ଏକ ନୂଆ ନାଁ। ବାଲେଶ୍ୱର ଜଳସେରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।